ଯେ ଆଜି ଆମେ ଜାଣୁ ଆଉ ଦଶା ଦିନ ମଧ୍ୟରେ ଆମ୍ଭେମାନେ ପହଞ୍ଚୁଛୁ ଯେ ଦଶା ଦିନ ମୃତ୍ୟୁର ଦଶ ଦିନକୁ ଦଶା ଦିନ କୁହାଯାଏ। ତ ଏହା ହିନ୍ଦୁ ରୀତିନୀତି ଅନୁସାରେ ମଧ୍ୟ ଦଶ ଦିନକୁ ସେମାନେ ପାଳନ କରନ୍ତି। ତ ସେମାନଙ୍କର ରୀତିନୀତି ଅନୁସାରେ ମରଣର ନଅ ଦିନ ପର୍ଯ୍ୟନ୍ତ ମନୁଷ୍ୟର ଆତ୍ମା ଘୁରି ବୁଲୁଥିବ ଆଉ ସେଥିପାଇଁ ସେମାନଙ୍କ ପାଇଁ ଅନ୍ୟାନ୍ୟ ସ୍ଥାନରେ କିଛି କିଛି ଖାଦ୍ୟ ପାଣି ଦିଆଯାଏ। ତ ନଅ ଦିନ ପରେ ଆଉ ତାହାଙ୍କର ଆତ୍ମା କ'ଣ ହେବ, ବିଚାରିତ ହେବ। ଆଉ ଦଶ ଦିନରେ ତାହାଙ୍କର ସେ ବିଚାରିତ କର୍ମ ବଞ୍ଚିଥିବା ସମୟରେ କର୍ମ ଅନୁସାରେ ସେ ନବମ ଦିନରେ ବିଚାରିତ ହେଇ ଆଉ ସେ ବିଚାରିତ ହେବ। ବିଚାରିତ ହେଲା ପରେ ଆଉ ଦଶ ଦିନରେ ସେ ତାହାଙ୍କର କର୍ମ ଅନୁସାରେ ସେ ସ୍ୱର୍ଗକୁ ଯାଏ। ଏହା ଆମ୍ଭେମାନେ ହିନ୍ଦୁ ଶାସ୍ତ୍ର ଅନୁସାରେ ମଧ୍ୟ ଆମେ ପାଉ। ତେଣୁ ଦଶ ଦିନକୁ ମୃତ୍ୟୁର ଦଶ ଦିନକୁ ଦଶା ଦିନ ବା ଶ୍ରଦ୍ଧା ବୋଲି ମଧ୍ୟ କୁହାଯାଏ। ତ ଏହି ଅବସରରେ ବାଇବଲ ଆମମାନଙ୍କୁ ପ୍ରକୃତ ବିଷୟ କ'ଣ କହେ, ଏ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ବାଇବଲରେ ଆମ୍ଭେମାନେ ଦେଖୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ମୃତ୍ୟୁବରଣ କଲେ, ମୃତ୍ୟୁ ପରେ ତୃତୀୟ ଦିନରେ ସେ ପୁନର୍ତିତ ହେଲେ ଆଉ ସେ ବଞ୍ଚିଲା ପରେ, ପୁନର୍ତିତ ହେଲା ପରେ ସେ ଚାଳିଶ ଦିନ ରାତି ପର୍ଯ୍ୟନ୍ତ ଆଉ ପୁନର୍ବାର ଜଗତରେ ରହି ସେବା କାର୍ଯ୍ୟ କଲେ। ଚାଳିଶ ଦିନ ପରେ ସେ ସ୍ୱର୍ଗକୁ ଉନ୍ନୀତ ହେଲେ। ତ ତା'ର ସେଇ ଚାଳିଶ ଦିନର ଆଉ ପରେ ଚାଳିଶ ଦିନର ବ୍ୟବଧାନ ପରେ ତା'ର ଦଶ ଦିନ ପରେ କିଏ ଆସିଲେ, ପବିତ୍ର ଆତ୍ମା ଆସିଲେ। ହାଲେଲୁୟା, ହାଲେଲୁୟା। ତେଣୁ ଯୀଶୁ କହିକି ଯାଇଛନ୍ତି ତୁମକୁ ମୁଁ ଅନାଥ କରି ମୁଁ ଛାଡ଼ି ଯାଉନାହିଁ, କିନ୍ତୁ ମୁଁ ତୁମମାନଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ, ତୁମ ସହିତ ରହିବା ନିମନ୍ତେ ଆଉ ଜଣକୁ ପଠେଇବି। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଗଲା ପରେ ତା'ର ଦଶ ଦିନ ପରେ ପବିତ୍ର ଆତ୍ମାଙ୍କୁ ପଠେଇଲେ। ତାର ବାଇବଲ ଅନୁସାରେ ତା'ର ଦଶ ଦିନକୁ ଆମ୍ଭେମାନେ ସେଠାରେ ପାଉ। ତାର ଯୀଶୁଙ୍କର ସ୍ୱର୍ଗକୁ ଗଲା ପରେ ଦଶ ଦିନ ପରେ ପବିତ୍ର ଆତ୍ମା ଆସିଲେ, ସମସ୍ତଙ୍କ ସହିତ ଉପସ୍ଥିତ ରହିଲେ। ପବିତ୍ର ଆତ୍ମାଙ୍କର ଉପସ୍ଥିତି ସେହି ସମୟରେ ଆମ୍ଭେମାନେ ବାଇବଲରେ ଆମ୍ଭେମାନେ ପାଉ। ତେଣୁ ଆମ୍ଭେମାନେ ସେହି ପ୍ରକାର ବାଇବଲରେ ଆଉ ବାଇବଲ ଅନୁସାରେ ଆଉ ଦଶ ଦିନରେ, ଦଶ ଦିନ ମୃତ୍ୟୁର ଦଶ ଦିନ ପରେ ଆଉ ଆମ୍ଭେମାନେ ପାଉ। ତ ଆମ୍ଭେମାନେ ଗୋଟିଏ ବିଷୟ, ଦୁଇଟି ବିଷୟ ଆମେ ଦେଖିବା। ପ୍ରକାଶିତ ପୁସ୍ତକ ପାଞ୍ଚ ପର୍ବ ତାର ଚାରି ଏବଂ ପାଞ୍ଚ ପଦକୁ, ଏ ଦୁଇଟି ପଦ ଦ୍ୱାରା ମାଆକୁ ଏବଂ ଅବଶିଷ୍ଟ ପରିବାର ବର୍ଗଙ୍କୁ ମୁଁ ସାନ୍ତ୍ୱନା ଦେବା ପାଇଁ ଚାହିଁବି। ପ୍ରକାଶିତ ପାଞ୍ଚର ଚାରି ପାଞ୍ଚ, ସେହି ପୁସ୍ତକ ଫିଟେଇବାକୁ କି ତାହା ପ୍ରତି ଦେଖିବାକୁ ଯଜ୍ଞ କେହି ନ ମିଳିବାରୁ ମୁଁ ଅତିଶୟ ରୋଦନ କଲି। ଏଠାରେ ଗୋଟେ ପୁସ୍ତକ ଅଛି, ସେହି ପୁସ୍ତକକୁ ଖୋଲିବାକୁ ବା ସେହି ପୁସ୍ତକକୁ ଦେଖିବାକୁ କେହି ଯୋଗ୍ୟ ନାହାନ୍ତି। ତେଣୁ ଆଉ ସେହି ପୁସ୍ତକକୁ ନ ଖୋଲିବା ପାଇଁ, ସେହି ପୁସ୍ତକ ପ୍ରତି ଦେଖିବା ପାଇଁ କେହି ମଧ୍ୟ ଜଣେ ସୁଦ୍ଧା ନଥିବାରୁ ଆଉ ସେ କ'ଣ କରୁଛନ୍ତି, ମୁଁ ଅତିଶୟ ରୋଦନ କରୁଅଛି। ବାସ୍ତବରେ ଏହି ପରିବାରର ମା, ସଜନୀ ମା ଏବଂ ଅବଶିଷ୍ଟ ପରିବାର ବର୍ଗ ଏବଂ ରିଲେଟିଭ୍ସ ମାନେ କ'ଣ, ଯେପରି ଏଠାରେ ପୁସ୍ତକକୁ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଉ ସେମାନେ ଦେଖିପାରୁନାହାନ୍ତି। ଏଣୁ ଏଠାରେ ମଧ୍ୟ ଆଉ ମା ଆଉ ତାଙ୍କ ସ୍ୱାମୀକୁ ସେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଆଜ୍ଞାଙ୍କୁ, ବାପାକୁ ଦେଖି ନ ପାରିଥିବାରୁ ସେ ଅତିଶୟ ରୋଦନ କରୁଛନ୍ତି, ହଁ କି ନାହିଁ। ପରିବାରର ଅବଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ବାପା ବାପା ବୋଲି ଡାକୁଛନ୍ତି, ବାପାଙ୍କୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଆଉ ଦେଖିପାରୁନାହାନ୍ତି, ତାଙ୍କ ସହିତ ଆଉ କ'ଣ ସେମାନେ ଯୋଗାଯୋଗ କରିପାରୁନାହାନ୍ତି। ତେଣୁ ସେମାନେ ଅବଶ୍ୟ ସେମାନେ ବହୁତ ଅତିଶୟ ଆଉ ରୋଦନ କରୁଛନ୍ତି। କିନ୍ତୁ ପାଞ୍ଚ ପଦ, ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, ପ୍ରାଚୀନମାନଙ୍କ ମଧ୍ୟରୁ ମୋତେ ଜଣେ କହିଲେ, କ'ଣ କହନ୍ତି, ରୋଦନ କର ନାହିଁ। ତେଣୁ ପ୍ରିୟର ମା ଏବଂ ଅବଶିଷ୍ଟ ପରିବାର ବର୍ଗ, ଯେ ଦଶ ଦିନ ଆମ୍ଭେମାନେ ଅନ୍ୟ ଶାସ୍ତ୍ର ହଉ, ଆମମାନଙ୍କର ଶାସ୍ତ୍ର ହଉ, ଦଶ ଦିନର ଦିନ ଆମମାନଙ୍କୁ ଏହା ସୁଛାଏ, ଦଶ ଦିନରେ ଆମମାନଙ୍କୁ ସାନ୍ତ୍ୱନା ଦିଏ। ଯେପରି ଦଶ ଦିନ ଯୀଶୁ ସ୍ୱର୍ଗକୁ ପଳେଇଲା ପରେ ତାର ଠିକ୍ ଦଶ ଦିନ ପରେ ପବିତ୍ରାତ୍ମା ଆସିଲେ, ଆମ୍ଭମାନଙ୍କ ସହିତ ରହିଲେ। ଅନ୍ୟ ଶାସ୍ତ୍ର ଅନୁସାରେ ମଧ୍ୟ ଦଶ ଦିନ ପରେ ହିଁ ନଅ ଦିନ ପର୍ଯ୍ୟନ୍ତ ପୃଥିବୀରେ ସେ ଘୁରି ଘୁରି ରହୁଥିବ, ତାର ଆତ୍ମା ଅତୃପ୍ତ ହୋଇ ରହିବ, କିନ୍ତୁ ନଅ ଦିନରେ ସେ ବିଚାରିତ ହେବ, ଦଶ ଦିନରେ ସେ ସ୍ୱର୍ଗକୁ ଯାଏ। ମାନେ ଦଶ ଦିନ ଏହା ଆମମାନଙ୍କୁ ସୂଚନା ଦିଏ, ଆଉ ଦଶ ଦିନ ଆମମାନଙ୍କୁ ଆଉ କ'ଣ ଦିଏ, ଆମମାନଙ୍କୁ ସାନ୍ତ୍ୱନା ଆଣିଦିଏ। ଦଶ ଦିନ ପର୍ଯ୍ୟନ୍ତ ଆପଣମାନେ ଅବଶ୍ୟ ଆଉ ପ୍ରତିଦିନ କାନ୍ଦୁଛନ୍ତି, ରୋଦନ କରୁଛନ୍ତି, ଦୁଃଖରେ ପୂର୍ଣ୍ଣ ହୋଇ ରହୁଛନ୍ତି,
किंतु ये दस दिन अर्थ यह समाप्ति दिए जे आउ तांकर आत्मा पृथ्वी रे अतृप्त हो आ बुलू ना से प्रभु निकट को जाती स्वर्ग को जाती अवश्य परिवार मुख्य बापा आज पृथ्वी परिवार को छाड़ी जाई किंतु जीशु जे प्रकार गले जीशु जीवारू पवित्र आत्मा आसिले आपण आज जीशु आपण को कहती परिवार कहती आपण को से अनाथ करके छाड़ी जाई नहांती किंतु आपण मानक सहित किए अछंती पवित्र आत्मा स्वयं परमेश्वर त्रिको ईश्वर से आपण सहित अछंती सदा सर्वदा आपणकर सांत्वनाकारी सदा सर्वदा आपणकर सहायकारी आपण मानकर सहायकारी आपणकर पिता पवित्र आत्मा अटंती एई विषय को जानी आपण माने गुडे आ गुडे आ भयभीत न होए आपण माने निज को सांत्वना दियंतु एवं ए वाक्य अनुसार प्राचीन मानक मथिरु जणे कहिले आज ए वाक्य द्वारा मां आपण को मु कहबा पय चाहे ए वाक्य द्वारा आपण मानकु कहबा पय चाहे आउ रदन कर नाही आउ रदन कर नाही काई कि कांदु थिले जे आपण देखिबा को चाहु थिले आ भेटिबा को चाहु थिले किंतु भेटि न पारिबारु देखि न पारिबारु आपण माने कांदु थिले किंतु 10 दिन रे आ परमेश्वर कोण आ परिवार मुख्य बापा को से आ नहीं जाई छु प्रभु को निकट को से स्वर्ग रे अछंती स्वर्ग रे अछंती तेनो आ मानको वाक्य कह आउ रदन कर नाही जे जीवदा वंशजात सिंह दाऊदंक मूल अर्थात ख्रीष्ट से पुस्तकर सप्त मुद्रा भांगी ताहा फिटेई देछंती आ फिटेई मान निमते आ विजय हेछंती हालेलुया हालेलुया आमे जानु जदि आमानकर पुरुणा मनोभाव चिंता रीतिनीति विश्वास अछि से अतृप्त हेके बुलुछंती हां हेइ पारे किंतु आजिर दिन रे प्रभु वाक्य द्वारा आपणकु एवं मते आम समस्त कहउछंती आउ ताहाकु खोज नाही से कोन हेछंती विजय हेछंती से स्वर्ग को अछंती स्वर्ग को जाइछंती ताहंकर आत्मा अतृप्त हेकि नाही से प्रभु को जानिथिले विश्वास करथिले परित्राण पाइथिले तेणु से वर्तमान प्रभु ठारे प्रभु सहित अच्छा जीशु स्वयं से वाक्य दे आमको कहती जे जुदा वंश जो सिंह अर्थात जीशु ख्रीष्ट से पुस्तक को फिटेई से पुस्तक को भांगी आहाकु विजयी करी तेणु प्रिय रमा आज पर्यंत बापा चली जावा दिन ठार 9 दिन पर्यंत आपण एवं अवशिष्ट परिवार वर्ग आपण माने अतिशय कांदुले अतिशय रदन करुले किंतु वाक्य आमानको आज कहे आउ कांदो नाही आउ रदन कर नाही तेणु लेखा अच्छी प्राचीन मानक मधुर जणे कहते आज प्रभु ये वाक्य द्वारा आपण को कहते माँ ये वाक्य द्वारा आपण मानक समस्त कहते ये वाक्य द्वारा आम समस्त दुखी आउ कांदु प्रत्येक को से कहते आम समस्त कहते आउ रदन कर नाही आउ कांदो नाही ख्रीष्ट जीशु आहाक उठाई विजय कर आम्भे माने आमर आत्मा जीवन को परिवार मध्ये आम्भे माने निज निज को सांत्वना देवा जे मोर स्वामी मोर बापा मोर विश्वास मोर संपर्कीय से अतृप्त हो बुलू नाहांती किंतु से प्रभु कथा को जाइछंती प्रभु सहित अच्छा तेणु आम्भे माने मते ताहांको निकट को जीवा आम्भे जीवा समय तांको सहित मोर साक्षात हेब यही विश्वास को रखी आम निज निज को आ सांत्वना देवा ये वाक्य द्वारा प्रभु आम समस्त को आशीर्वाद करंतु।